ଏଠି ଆମର ହେଇଗଲା ଜେଜେବାପା ଅଜା ଆଈ ଅମଳରୁ ଏଠି ଆମେ ଅଛୁ। ମୁଁ ରହିବାରେ ହେଇଗଲା 40 ବର୍ଷ ପ୍ଲସ୍। ତେଣୁକରି ଏମାନଙ୍କର ଆମର ଘର ବସ୍ତି ଭାଙ୍ଗିବ ବୋଲି ଡିକ୍ଲାର ଏମ୍ଏଲ୍ଏ କଲେଣ୍ଡର ରହିକିରି ବହୁତ ଏମ୍ଏଲ୍ଏଙ୍କ ପାଖରେ ଚଳିକିରି ଏମ୍ଏଲ୍ଏଙ୍କ ପାଖରେ ରହିକିରି ସବୁ ଜାଗା ଏଇଠି ଆମ କାମ କର୍ମ ଥିଲା। ତେଣୁକରି ଏମ୍ଏଲ୍ କଲେଣ୍ଡରରେ କ୍ୱାର୍ଟର ତିଆରି ହେବ ବୋଲିକିରି ଏମ୍ଏଲ୍ କଲେଣ୍ଡ ଭଙ୍ଗା ହେଲା। ଭଙ୍ଗା ହେବା ପାଇଁ ଆମର ପ୍ରତିଶ୍ରୁତି ଦିଆହେଲା ଯେ ତୁମ ବସ୍ତି ଉଠିବ। ଉଠିବା ପୂର୍ବରୁ କହିଥିଲେ ଯେ ସାର୍ କହିଲେ ଯେ ତୁମର ଘର ଲିଷ୍ଟ କର। ଘର ଲିଷ୍ଟ କର ଭିତରେ ଆମର ରେରେ ଥିଲା ଅଟୋ ରେରେ ଥିଲା 63, ବାକି ଆମର ଯେଉଁ ବାସିନ୍ଦା ଅଟୋ ଯେଉଁ ଆଜିକା 20-25 ବର୍ଷ ହେଲା ରହିକିରି ସେମାନେ ସବୁ ଆଧାର ପ୍ରୁଫ୍ ଭଲମନ୍ଦ ଭୋଟର ଏଇଠିକାର ସବୁ ସେମାନଙ୍କର ଅଛି। ଆମର ଆଉ 18-20 ଭିତରେ ଘର ରହିଯାଇଛି। ସେମାନଙ୍କୁ କହିଥିଲେ ଯେ ତୁମର ଆଗ 63 ଘର ଯାଅ, ଏ 18-20 ଘର ଅଛି, ଏବେ ସେଇଠି ସେ ସାଙ୍ଗେ ସାଙ୍ଗେ ଆଟାଚ୍ କରାହେଇଯିବ, ତୁମେ ଟେନସନ୍ ନାହିଁ, ଆଗ ରେରେ ଯୋଜନା ସେଇଟା ପଳାଅ। ସେମାନେ ପଳେଇଗଲେ। ଏବେ 18-20 ଘର ଆମର ଅଛି, ଏଇତକୁ ଯିବ ବୋଲିକିରି ଆଜିକି ହେଇଗଲା 5 ମାସ ହେଇଗଲା, କିନ୍ତୁ ଯିବ କହୁଛନ୍ତି ଖାଲି, କିନ୍ତୁ 18 ଘର ଯିବା ବାବଦରେ ଏବେ ହେଇଛି 45 ଲିଷ୍ଟ। ସେ 45 ବାବଦରେ ଆମର କିଛି ଆପତ୍ତି ନାହିଁ, 45 ଯାଉ କି 50 ଯାଅ, ହଁ 18-45 କହୁଛନ୍ତି ମ୍ୟାମ୍ କହୁଛନ୍ତି, ଏବେ ଯେଉଁ ମ୍ୟାଡ଼ାମ୍ ହେଇଛନ୍ତି ଆମର କାଉନସିଲର ମ୍ୟାଡ଼ାମ୍ କର୍ପୋରେଟର ଯିଏ ହେଇଛନ୍ତି ଅଙ୍କିତା ମ୍ୟାମ୍, ତେଣୁ ସେ କହୁଛନ୍ତି ଆମର ଏଇଟା 45 ଲିଷ୍ଟ ହେଇଛି, 45 ଜଣ ଯିବ, ତୁମେ ଏକାଥରେ 45 ଜଣ ଯିବ। ହେଲେ 45 ଜଣ ଯିବାଟା ବଡ଼ କଥା ନୁହଁ, ଯାହା ଯାଆନ୍ତୁ 45 ଯାଆନ୍ତୁ କି 50 ଯାଆନ୍ତୁ, ଆମକୁ ତୁରନ୍ତ ନେଇକି ସାହିତାନ କରନ୍ତୁ, କାରଣ ଏଠି ଆମର ବହୁତ ଗୁଡ଼ିଏ ଅସୁବିଧା ହେଇଗଲାଣି। ଲାଇନ୍ ପାଣି ଚୋର ଭଲ ମନ୍ଦ ବହୁତ ଗୁଡ଼ିଏ ଅସୁବିଧା ହେଇଗଲାଣି। ଆମକୁ 18 ଦିଅନ୍ତୁ କି 20 ଦିଅନ୍ତୁ କି 45 କି 50 ଦିଅନ୍ତୁ, ଆମେ ସେଥିରେ ଗଭର୍ଣ୍ଣମେଣ୍ଟ ଇସ୍ୟୁରେ ଆମେ ଦେବାର ନାହିଁ କି ନେବାର ନାହିଁ, ଆମେ କ'ଣ କାହା ଜାଗା ଆମେ ଦେବୁ କି। ତେଣୁକରି ଗଭର୍ଣ୍ଣମେଣ୍ଟ ଦେବ, ଯଦି ଦେଉଛି 45 କଠୋର ବାଦ 20-30-50 ଯାହା ଦେଉଛି ଦିଅନ୍ତୁ, ତୁରନ୍ତ ଆମକୁ ଏଠୁ ନେଇକି ଖାଲି କରି ରଖିଦିଅନ୍ତୁ। ପଣ୍ଡା ଅଳିଅଳି ଦୁଇ ଜଣ ଆସିଥିଲେ, ଆମକୁ ଟିକେ ଏଇଠି ଆସିକିରି କର୍ପୋରେଟର ଆସିଥିଲେ, ଏଠି ଆସିକିରି ବହିଲେ, ତା'ର କହିଲେ ଆମର ଇଲେକ୍ଟ୍ରି ବିଲ୍ ଦିଅ, ତା'ର ଆପଣ ଆଧାର କାର୍ଡ଼ ଇଏ ସବୁ ମାଗିଲେ, ଯାହା ପାଖରେ ଅଛି ଦେଲେ, ତା'ପରେ ଦେଇକିରି ଏବେ ଇଲେକ୍ଟ୍ରି ବିଲ୍ ଆଉ ଜଣ 5 ଜଣ ଗ୍ୟାସ୍ ବିଲ୍ ବି ମାଗିଲେ, ସବୁ ମାଗିଲେ ସବୁ ଦିଆହେଲା ପ୍ରୁଫ୍। ତା'ପରେ ଆମର ଅଛି ଆମର 12-13 ଘର ଅଛୁ, ଅଧିକା ଘର ବି ନାହିଁ। ଆମେ କହୁଛୁ ଆମର ଏଇ 13 ଘର ଦେଖିଦିଅନ୍ତୁ, ଆଧାର କାର୍ଡ଼ ନିଅନ୍ତୁ, ଭୋଟର କାର୍ଡ଼ ନିଅନ୍ତୁ, ପିଲାର ଜନ୍ମଦିନ ସ୍କୁଲ ବି କାର୍ଡ଼ ଅଛି, ଦେଖିକି ଦିଅନ୍ତୁ, ସେଇଠୁ ଦିଅନ୍ତୁ, ଆଉ ଏ ଜଣଙ୍କୁ ଦିଅନ୍ତୁ ନାହିଁ। ଏ ଯେ 45 ଜଣ ପୁରେଇଛି, ଏ 45 ଜଣ ଭିତରେ କେହି ନୁହନ୍ତୁ, ଏ ଆମର ନେଇକି ତାଙ୍କୁ ଦେଇଛନ୍ତି, ତା'ର ମାଛ ମାର୍କେଟ ପରିବା ମାର୍କେଟକୁ ପୁରେଇଛନ୍ତି। ଇନକ୍ୱାରି କରନ୍ତୁ, ଇନକ୍ୱାରି କଲେ ଆମର ସେଇ କଥା ବାହାରିବ। ଆମର 12-13 ଘର, ଅଧିକା ଘର ବି ନାହିଁ, 18 ଘର ହେଲେ ନାହାନ୍ତି ହେଲେ ସେତିକି କିନ୍ତୁ ଆମର ହେଇଛି। କିନ୍ତୁ ଆମେ ଭାବୁଛୁ ଯେ ଆମର ପିଲାଛୁଆ ଯେଉଁ ହଇରାଣରେ ହେଲେଣି, ଜନ୍ତୁ ଜୁନ୍ତା ଭଲ ମନ୍ଦ ସେଇଆ ଅଛି, ହେଲେ ଜନ୍ତୁ ଜୁନ୍ତା ଡରୁଛନ୍ତି, ଚୋର ହାରିକି ଡରୁଛନ୍ତି, ଘରେ ବସିକି ଚୋର କରୁଛନ୍ତି, ପୁଣି ଆମେ ଆଉ କିଛି ଆମେ ସହିପାରୁନୁ ଜାଣିପାରୁନୁ, ଆମ ପିଲାମାନେ ଶାନ୍ତି ନାହିଁ କି ଆମେ ବି ଶାନ୍ତି ନାହିଁ। ସେଥିସକାଶେ ଆମେ ଚାହୁଁଛୁ ଯେ ଆମ ପିଲାମାନେ ଆମ ତୁଲେ ଯିବେ ବୋଲି ଆମେ ଏତିକି ଚାହୁଁଛୁ। ଯେତେବେଳେ ଚାହିଁବେ ଆମେ ସେତେବେଳେ ଯିବାକୁ ରେଡ଼ି, କିନ୍ତୁ ଆମକୁ ଜାଗା ଦେଇଦେ ତ ଆମେ ତ ତୁରନ୍ତ ନାହିଁ, କାଗଜପତ୍ର କହୁନି, 18 ଘର କହୁଛି, କିନ୍ତୁ ତାଙ୍କେ କହୁଛନ୍ତି ଯେ ଅଙ୍କିତା ମ୍ୟାଡ଼ମ୍ କହୁଛନ୍ତି ଯେ ମୋର 45 ଘର ଯିବେ, କିନ୍ତୁ ଆମେ ଚାହୁଁଛୁ ଯେ ଆମର 18 ଘର ଅଛି ଯେ 18 ଘର ଯିବେ, ନାହିଁ ଆମେ ଜାଣିନୁ କି ଚିହ୍ନିନୁ କି କିଛି ନାହିଁ। ତାଙ୍କେ ବୋଲୁଛନ୍ତି ଯେ ଆମେ 45 ଘରକୁ ଯଦି ମିଳିବ ତୁମକୁ ମିଳିବ, ନାହିଁ ଯଦି ବେଲେ ନାହିଁ କରେଇଦେବୁନୁ, ଏବେ ହେଲେ ବି କରିକି କଲେ, କିନ୍ତୁ ଆମେ ରାଜି ନାହିଁ, ଆମେ ତ ଦେଖିନୁ କି ଚାହିଁନୁ ସେ ଲୋକ ଯିବେ କୁଆଡ଼େ।